ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଜଗନ୍ନାଥ। ବଞ୍ଚିବା ପାଇଁ ସାହାରା ସାଜିଛି ପାନ ଦୋକାନ। ଏଇଥିରୁ ଯାହା ରୋଜଗାର ହୁଏ ଘରେ ବୁଢ଼ୀମା ସହ ଦୁହେଁ ଚଳିଯାଆନ୍ତି। ଯେଉଁଦିନ ଦୋକାନରେ ରୋଜଗାର ନ ହୁଏ ପାଣି ପିଇ ମନକୁ ବୁଝେଇ ଶୋଇପଡ଼ନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ମହାରା ସାହିର ଜଗନ୍ନାଥ ଗିରିଙ୍କ କଥା। ପିଲାଟି ବେଳରୁ ତାଙ୍କୁ ଥାଲାସେମିଆ ରୋଗ ହୋଇଛି। ପ୍ରତ୍ୟେକ ମାସରେ ତାଙ୍କୁ 4ଟାରୁ 5ଟି ବ୍ଲଡ୍ ଆବଶ୍ୟକ ହୋଇଥାଏ। ସେଇଥିରେ ବି ନିଜେ ବଞ୍ଚିବା ସହ ବୁଢ଼ୀ ମାଆକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଜଗନ୍ନାଥ ଯେତେବେଳେ ଛୋଟ ପିଲା ହୋଇଥିଲେ ସେବେଠାରୁ ବାବା ବି କୁଆଡ଼େ ଚାଲି ଯାଇଛନ୍ତି। ସେ ବର୍ଷ ବର୍ଷ ଧରି ଘରକୁ ଫେରୁନାହାନ୍ତି। ବାଲେଶ୍ୱରର ବଡ଼ ଡାକ୍ତରଖାନାକୁ ଗଲେ ବି ସେଠାରେ ବ୍ଲଡ୍ ବି ଠିକ୍ ସମୟରେ ମିଳୁନାହିଁ, ଯାହାଫଳରେ ଜଗନ୍ନାଥକୁ ଅନେକ ହଇରାଣ ହରକତ ହେବାକୁ ପଡ଼ୁଛି। ବ୍ଲଡ୍ ପାଇଁ ଅନେକ ଲୋକ ନେତାମାନଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେମିତି ମା ପୁଅ ଚଳିବେ ସେଥିପାଇଁ କିଛି ଆର୍ଥିକ ସହାୟତା ଠିକ୍ରେ କେମିତି ବ୍ଲଡ୍ ପାଇପାରିବ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।